ସାଙ୍ଗମାନେ, ମୁଁ ଆଜି ବନେଇବାକୁ ଯାଉଛି ଚିଙ୍ଗୁଡି 500। 10 ବର୍ଷ ପୂର୍ବରୁ ଚିଙ୍ଗୁଡିରେ ଲୁଣ ହଳଦୀ ଗୋଳେଇ ରଖି ଦେଇଥିବେ, ତାକୁ ପୁରା ଭାଜି ପକେଇ। ଯେହେତୁ ଆମେ ଚିଙ୍ଗୁଡି 500 ବନାଉଛେ, ତା ପାଇଁ ଆମେ 500 ପ୍ରକାରର ଜିନିଷ ପତ୍ର ନବା। ଚିଙ୍ଗୁଡିର ଏଇ ରେସିପିଟା ମୁଁ ଏବେ ନୂଆ ଲଞ୍ଚ କରେଇଛି। ଏକଦମ ଟାଉଟରି। ସେଥିପାଇଁ ଆମେ ନେଇଯିବା ଆଳୁ, ବାଇଗଣ, କଖାରୁ, ଟମାଟର, ପିଆଜ ଆଉ ମେନ୍ ଜିନିଷଟା ହଉଛି ଖଡା। ଆଜ୍ଞା ହଁ, ପୁଣି ମୁଁ ଭୁଲିଗଲି, ବୋଟ ଡାଲି ଆଉ ଚିଙ୍ଗୁଡି ନିଶ୍ଚୟ। ସବୁ ପରିବା ପତ୍ରକୁ ସୁନ୍ଦର ଭାବେ କାଟି କୁଟିକି ସଜେଇକି ନୂଆ ବୋହୂ ଭଳିଆ ରଖିଦେବେ। ଆଉ ଲମ୍ବା ଲମ୍ବା ଖଡାକୁ ପୁରା ସାଇଜ ସାଇଜ ସୁନ୍ଦର ସୁନ୍ଦର କାଟିକି ରଖିଦେବେ। ଆଉ ସେ ଖଡା ଗୁଡିକୁ ଭଲ ଭାବରେ ସମୁଦ୍ର ପାଣିରେ ନେଇକି ଧୋଇଦେବେ। ଆଜ୍ଞା, ଆମର ଏଠି ଖରା ଦିନେ ପାଣି ସର୍ଟେଜ ତ, ତେଣୁକରି ମୁଁ ସମୁଦ୍ରକୁ ପଳେଇଥିଲି। ସମୁଦ୍ରରୁ ପାଣି ଆଣିକି ଏ ଖଡା ଖୁଡିକି ସବୁ ଧୋଇଦେଲି। ଆପଣ ମାନେ ତ ଜାଣିଥିବେ ଏ ମାଟି ହାଣ୍ଡିଟା ମୁଁ କୋଉଠୁ ଆଣିଥିଲି, ଆଉ ଆପଣ ମାନଙ୍କୁ କହିବାକୁ ପଡିବ। ଯୁଦ୍ଧ ସମୟରେ ଯୋଉ ତେଲ ଜାହାଜଟା ଆସିକି ଲାଗିଥିଲା, ମୁଁ ସେଇଠୁ ଯାଇକି ତେଲ ଆଣିଥିଲି। ଆଉ ସେଇ ତେଲରେ ମସଲା ମସଲି ସବୁ ପକେଇଦେଲି, ସବୁ ପ୍ରକାରର ପନିପରିବା ପକେଇଦେଲି, ଚିଙ୍ଗୁଡି ବୋଟ ଡାଲିକି ପକେଇକି ଘାଣ୍ଟି ଦେଲି। ଟିକେ କଷା କଷି କରିଦେଲା ପରେ ପାଣି ଦେଇ ଘୋଡେଇ ଦେଲି ଟିକେ ବାମ୍ଫ ବୁଲିଯିବା ପାଇଁ। ତାପରେ ତ ଆମର ରେଡି ହେଇଗଲା ଚିଙ୍ଗୁଡି 500। ଆଉ ଖାଆନ୍ତୁ।